ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଆଜି ଏ ଭିଡ଼ିଓ କରିବାର କାରଣ ଏହିକି ଯେ ମୋ ଗାଡ଼ି ଆକ୍ସିଡେଣ୍ଟରେ ସୁକାନ୍ତ ଭାଇ ଚାଲିଗଲେ। ସେଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହତ। ତାଙ୍କର କ୍ଷତି ହେଇଛି, ତାଙ୍କ ପରିବାରର କ୍ଷତି ହେଇଛି ଏବଂ ମୋର ବି କିଛି ମାତ୍ରାରେ କ୍ଷତି ହେଇଛି। ମୋ ଦ୍ୱାରା ଯାହା ହେଇପାରିଲା ମୁଁ କଲି। ଆଗକୁ ଯାହା ହେଇପାରିବ କରିବା ପାଇଁ ଚେଷ୍ଟା କରିବି। ତାଙ୍କ ଏକାଦଶକୁ ମୁଁ ମୋ ଦ୍ୱାରା ଯାହା ହେଇପାରିଲା ମୁଁ କରିବା ପାଇଁ ଚେଷ୍ଟା କରିଛି, କରିଛି ମଧ୍ୟ। ଅନେକ ଲୋକଙ୍କର ମନ୍ତବ୍ୟ ଥିଲା ଗଣମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଯେ ରାଣୀ ପଣ୍ଡା କାହିଁକି ଏ ଜାଗାକୁ ଆସିଲେ ନାହିଁ। ଆଜ୍ଞା, ମୁଁ ରାତି ରାତି ପରିଶ୍ରମ କରୁଛି। ମୁଁ ଗୋଟେ କଳାକାର। ମୁଁ କର୍ମ କଲେ ହିଁ, ଦୁଇ ପଇସା ଇନକମ୍ କଲେ ହିଁ ମୁଁ କାହାକୁ ସାହାଯ୍ୟ କରିବି। ମୁଁ ଯଦି ସେଠିକି ତାଙ୍କ ଏକାଦଶରେ ଯାଇଥାନ୍ତି, ତାହେଲେ ଏଠି ପ୍ରୋଗ୍ରାମ କରିଥାନ୍ତା କିଏ? ପଇସା ଇନକମ୍ କରିଥାନ୍ତା କିଏ? ମୁଁ କେଉଁଠୁ ପଇସା ଆଣି ତାଙ୍କୁ ସାହାଯ୍ୟ କରିଥାନ୍ତି? ତେଣୁ ମୋର ସେଦିନ ଯାତ୍ରା ଥିଲା, ମୁଁ ଯାଇପାରିଲି ନାହିଁ। ଆଗକୁ ମୁଁ ନିହାତି ଭାବରେ ତାଙ୍କ ପରିବାର ସହିତ ଭେଟ ହେବା ପାଇଁ ମୁଁ ନିଶ୍ଚିନ୍ତ ଯିବି। ମୋ ଦ୍ୱାରା ଯାହା ଯେତିକି ହେଇପାରିବ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଓଡ଼ିଶାବାସୀ, ମୁଁ ପ୍ରଥମରୁ ବି କହିଛି, ମୋ ଦ୍ୱାରା କିଛି ଭୁଲ ନାହିଁ। ଯଦି ଆପଣମାନେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାକୁ ଟିକେ ହୃଦୟରୁ ଭଲ ପାଉଥିବେ, ତାହେଲେ ଆଶୀର୍ବାଦ କରନ୍ତୁ। ମୁଁ ଏମିତି ରୋଜଗାର କରେ, କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ମୁଁ ସମର୍ଥ।